ସମ୍ମାନୀୟ ବିଚାରକ ମଣ୍ଡଳୀ ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଗଣ, ମୋର ନାମ ଦିବ୍ୟାଶ୍ରୀ ସାହୁ। ମୁଁ ପଲିସି ଅଫିସ୍ ସ୍କୁଲ ତରଫରୁ ଆସିଛି। ମୁଁ ଆଜି ଓଡ଼ିଶାର ସଂସ୍କୃତି ବିଷୟରେ କିଛି କହିବି। ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାମାଜିକ ଜୀବନର ପରମ୍ପରା, ପ୍ରଥା, ଆଦର୍ଶ ଓ ରାଜନୀତିକୁ ଆମ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ ସୃଜନୀ ଶକ୍ତି ଏବଂ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ସଂସ୍କୃତିକୁ ଇଂରାଜୀରେ କ୍ୟାପଚର ବୋଲି କୁହାଯାଏ। ଏହାର ଅର୍ଥ ସଂସ୍କାର। ମନୁଷ୍ୟ ଦୈନନ୍ଦିନ ଜୀବନରେ ସଂସ୍କୃତି ଗଭୀର ଭାବରେ ଜଡ଼ିତ। ମଣିଷ ସାମୂହିକ ଜୀବନରେ ନୈତିକ ଆଦର୍ଶ, ଆଚାର ବିଚାର, ଦେବାଦେବୀ, ଜାନିଯାତ୍ରା, ପର୍ବପର୍ବାଣି, କଳା ସଂସ୍କୃତିକୁ ସ୍ଥାପିତ, ଖାଦ୍ୟ, ବେଶ ପୋଷାକ, ଜାନି ଇତ୍ୟାଦି ଆମ ସଂସ୍କୃତିର ପରିଚୟ। ଓଡ଼ିଶାର ସଂସ୍କୃତିର ମୁଖ୍ୟ ଜଗନ୍ନାଥ ସଂସ୍କୃତି ଭାରେ ସମଗ୍ର ଜଣେ ବେଶ ବିଖ୍ୟାତ ଅର୍ଜନ କରିଛି। ବସୁଦେବ କୁଟୁମ୍ବକମ୍ ଅର୍ଥାତ୍ ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର, ଆଉ ଏହା ହେଉଛି ଜଗନ୍ନାଥଙ୍କ ସଂସ୍କୃତିର ମୂଳ ଆଧାର। ଜଗନ୍ନାଥଙ୍କ ଆଦର୍ଶକୁ ଓଡ଼ିଶାର ଲୋକମାନେ ଯୁଗେ ଯୁଗେ ଅନୁକରଣ କରିଆସିଛନ୍ତି। ଆମର ଏହି ଜଗନ୍ନାଥ ଓଡ଼ିଶାର ସଂସ୍କୃତି ହେଉଛନ୍ତି। ନୃତ୍ୟ, ସଙ୍ଗୀତ, ପର୍ବ, ପ୍ରଥା, ପରମ୍ପରା ନେଇ ଗଠିତ ସଂସ୍କୃତି ଗଠିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ଜୟ ଓଡ଼ିଶା।